ଅଯୋଧ୍ୟା କୁ ନେଇ ବିଏମ୍ସି ର ବର୍ତ୍ତମାନ ଆଗୁଆ ପ୍ରସ୍ତୁତି ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଆଜି ଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଏମ୍ସି ର ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା କୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ବିଏମ୍ସି ର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଏମ୍ସି ସମସ୍ତ ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରି ରଖିଲେଣି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥାକୁ ତଦାରଖ କରିବେ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏମ୍ସି ମେୟର ସଂଘମିତ୍ରା ଦଳେଇ ଏନେଇ ସୂଚନା ଦେଇଛନ୍ତି। ଯେହେତୁ ବାତ୍ୟା ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ବ୍ରହ୍ମପୁରରେ ଆଗୁଆ ପ୍ରସ୍ତୁତି ଦେଖିବାକୁ ମିଳିଲାଣି। ଯେହେତୁ ଓଡ଼ିଶା ଅବା ପଶ୍ଚିମବଙ୍ଗ କେଉଁଠାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଆଉ 24 ତାରିଖ ପର୍ଯ୍ୟନ୍ତ ସେଥିପାଇଁ ବିଏମ୍ସିର ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ଆଉ ବଡ଼ କଥା ହେଲା, ସମସ୍ତ ଇଞ୍ଜିନିୟରିଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଜାଗ କରି ରଖାଗଲାଣି। ସମସ୍ତ ବ୍ୟବସ୍ଥାର ତଦାରଖ କରିବେ ଡେପୁଟି କମିଶନର ଏବଂ ଯେଉଁମାନେ ଛୁଟି ନେଉଛନ୍ତି ବା ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସିର ମେୟର ସଂଘମିତ୍ରା ଦଳେଇ ସୂଚନା ଦେଇସାରିଛନ୍ତି। ଏ ଭିତରେ ଆପଣ ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ବଡ଼ ଖବର ଆମେ କହିପାରିବା, ଆସନ୍ତା 24 ଘଣ୍ଟାରେ ଯେଉଁ ଘୂର୍ଣ୍ଣିବଳ ସକ୍ରିୟ ରହିଛି ତାହା ଲଘୁଚାପର ରୂପ ନେବ। ଘୂର୍ଣ୍ଣିବଳ ଘନୀଭୂତ ହୋଇ 22ରେ ଅବପାତରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଆଇଏମ୍ଡି ଯାହା ସୂଚନା ଦେଇଛି 23 ଅକ୍ଟୋବରରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼, ଆଉ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଉଥିଲା ବର୍ତ୍ତମାନ ଆଇଏମ୍ଡି ତରଫରୁ ସ୍ପଷ୍ଟ ସୂଚନା ମିଳିସାରିଛି ଯେ ଯେଉଁ ଘୂର୍ଣ୍ଣିବଳ ବର୍ତ୍ତମାନ ସକ୍ରିୟ ରହିଛି ତାହା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ଏବଂ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇ 23 ତାରିଖ ବେଳକୁ ସୃଷ୍ଟି ହେବ ସାମୁଦ୍ରିକ ଝଡ଼, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ତେବେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ବର୍ତ୍ତମାନ ସୂଚନା ନାହିଁ, କିନ୍ତୁ 24 ତାରିଖ ସକାଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସିସାରିଲାଣି। ଏବଂ ଏଥିପାଇଁ ବ୍ରହ୍ମପୁରରେ ଆପଣ ଦେଖୁଛନ୍ତି ଆଗୁଆ ପ୍ରସ୍ତୁତି। ବିଏମ୍ସି ତରଫରୁ ବ୍ରହ୍ମପୁରରେ ସରକାରୀ କର୍ମଚାରୀଙ୍କର ସମସ୍ତ ଛୁଟିକୁ ବାତିଲ କରାଯାଇଛି 24 ତାରିଖ ପର୍ଯ୍ୟନ୍ତ। ତା ସହିତ ବୈଠକରେ ନିଷ୍ପତ୍ତି ହୋଇଛି ବର୍ତ୍ତମାନ ବାତ୍ୟାକୁ ନେଇ ଯେ ସମସ୍ତ ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଆଲର୍ଟ ମୋଡ୍କୁ ରହିଛନ୍ତି। 24 ତାରିଖ ଅର୍ଥାତ୍ ବାତ୍ୟା ସ୍ଥଳଭାଗ ଛୁଇଁଲା ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି କ୍ୟାନସଲ୍ ହେଲା। ଏବଂ ଯେଉଁ ବାତ୍ୟା କଥା ଆମେ କହୁଛେ ତାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦେଖିବା ଆଗୁଆ ପ୍ରସ୍ତୁତି କରାଯାଇଥିଲା। ଏସ୍ଆର୍ସି କିଛି ଦିନ ତଳେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ ସଜାଗ ରହିବାକୁ କୁହାଯାଇଛି। ଆଉ ଯେତେବେଳେ ଆଇଏମ୍ଡି ତରଫରୁ ବର୍ତ୍ତମାନ ସୂଚନା ମିଳିସାରିଛି ବାତ୍ୟା ହେବ ଗୋଟେ ପ୍ରକାର ସ୍ପଷ୍ଟ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇବ। ବ୍ରହ୍ମପୁରରେ ବିଏମ୍ସି ତରଫରୁ ମଧ୍ୟ ତତ୍ପରତା ଆସିସାରିଛି ବା କହିପାରିବା ଗୋଟେ ପ୍ରକାର ସଂଘମିତ୍ରା ଦଳେଇ ମେୟର ଯିଏ ଅଛନ୍ତି ସେ ପ୍ରସ୍ତୁତି କରିସାରିଲେଣି, ନିଷ୍ପତ୍ତି ନେଇସାରିଲେଣି କିଭଳି କ'ଣ ବାତ୍ୟାର ମୁକାବିଲା କରିବେ। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଯେତେବେଳେ ବାତ୍ୟା ହେବ ବୋଲି ସ୍ପଷ୍ଟ ସୂଚନା ଆସିସାରିଲାଣି ଏବଂ ତାରି ଭିତରେ ଆମେ ଦେଖୁଛେ ବିଏମ୍ସିର ଯେଉଁ ମେୟର ଅଛନ୍ତି ସଂଘମିତ୍ରା ଦଳେଇ ପ୍ରସ୍ତୁତି କରିସାରିଲେଣି, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇସାରିଲାଣି, କେମିତି ଦେଖୁଛନ୍ତି ପ୍ରସ୍ତୁତି ୟା ଭିତରେ? ତେବେ କୈଳାସଙ୍କ ସହିତ ଯୋଗାଯୋଗ କରାଯାଉଛି, ୟା ଭିତରେ ଆମେ ବର୍ତ୍ତମାନର ବଡ଼ ଖବର କହିପାରିବା କାରଣ ବାତ୍ୟାକୁ ନେଇ ଆଇଏମ୍ଡି ତରଫରୁ ସ୍ପଷ୍ଟ ସୂଚନା ମିଳିସାରିଛି। 24 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଜଣାନାହିଁ, କିନ୍ତୁ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା କଥା ଯଦି କହିବା। ଏବଂ ଏହି ବାତ୍ୟା କଥା ଯଦି ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେହେତୁ, ସେଥିପାଇଁ ବିଏମ୍ସି ତରଫରୁ ବ୍ରହ୍ମପୁରରେ ମେୟର ଯିଏ ଅଛନ୍ତି ସଂଘମିତ୍ରା ଦଳେଇ ତାଙ୍କ ତରଫରୁ ଆଗୁଆ ସଜାଗ ବା ତତ୍ପରତା ପ୍ରକାଶ ପାଇସାରିଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି 24 ତାରିଖ ପର୍ଯ୍ୟନ୍ତ ଏବଂ ସମ୍ଭାବ୍ୟ ବାତ୍ୟାର କିଭଳି ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ବିଏମ୍ସି ବୈଠକରେ ଯେଉଁ ନିଷ୍ପତ୍ତି ହୋଇଛି ମୁକାବିଲା କରିବା ପାଇଁ ବାତ୍ୟାର, ସମସ୍ତ ବିଏମ୍ସି ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବେ ଏବଂ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା ଏସବୁର ତଦାରଖ କରିବେ। ଯଦି ବାତ୍ୟାର ପ୍ରଭାବ ପଡ଼େ ବ୍ରହ୍ମପୁରରେ ତାହେଲେ କିଭଳି ତାର ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତ ରହିବାକୁ ମେୟର ବର୍ତ୍ତମାନ ସତର୍କ କରିସାରିଲେଣି। କେବଳ ଯେ ମେୟର କାହିଁକି ଆମେ କହିପାରିବା, ଆଇଏମ୍ଡି ତରଫରୁ ସୂଚନା ମିଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ
कैलास लगातार अपडेट देवाई मो सहित जोड़े होती कैलास बीएमसी तरफ बर्तमान आगुआ प्रस्तुति आगुआ सजा समस्त सरकारी कर्मचारी छुट्टी बातिल संभाव्य बात्या देखो नियते सती संभाव्य बात्या को नहीं ब्रह्मपुर महानगर निगम प्रस्तुति आरंभ कर सारी गुरुत्वपूर्ण बैठक कराई ब्रह्मपुर महानगर निगम जी रही मेयर और या सहित जी डेप्युटी कमिशनर आशीर्वाद परिडा और अन्यान्य जो स्वास्थ्य विभाग टीम सहित इंजीनियर टीम मान को नहीं गुरुत्वपूर्ण बैठक अनुष्ठित होती बैठक में निष्पत्ति आज अर्थात आज आसंता 24 तारीख पर्यंत बीएमसी समस्त कर्मचारी मानक छुट्टी को संपूर्ण रूप बातिल कराई कारण गोटे पटे पाणीपाग विभाग पक्ष सूचना मिली जे आसंता काल ठारु लगाण वर्षा आरंभ हबो या सहित बात्यार स्थिति आसंता काल ठारु जना पड़ तेज यह दृष्टि रखी ब्रह्मपुर महानगर निगम पक्ष निष्पत्ति यार बीएमसी किभली भाव निजर जेहेतु गुरुत्वपूर्ण दायित्व रही जेहेतु ब्रह्मपुर सहर में 42 वार्ड मध्य अनेक तलिया अंचल रही अनेक बस्ती अंचल रही जदि आसंता काल ठारु जेहेतु लगाण वर्षा आरंभ हुए तेबे तलिया अंचल ठारु आरंभ कर बस्ती अंचल पानी पशिबार संभावना रही है दृष्टि रखी इंजीनियर टीम को संपूर्ण रूप प्रस्तुत कराई जो बीएमसी विभाग जो इंजीनियर टीम जो रही प्रत्येक स्थान बुलिबे देखिबे एवं केउठारे ड्रेनेज सिस्टम रो कौन सी प्रकार अव्यवस्था रही सुधारिबा दायित्व रही है या सहित समस्त प्रकार जंत्रपाति क्रेन ठारु आरंभ कर जेसीबी एवं या सहित पानी को किभली भाव जो वर्षा जल रही से वर्षा जल को किभली भाव निष्कासन कर तुरंत से नहीं पदक्षेप ने निम्ते बीएमसी जी वरिष्ठ अधिकारी डेप्युटी कमिशनर रही से इंजीनियर टीम को सजग रहा निम्ते निर्देश देते ठीक से हीपरी स्वास्थ्य विभाग टीम को सजग निम्ते निर्देश दि जाए विशेषकर बस्ती अंचल कौन सी प्रकार रोगर प्रादुर्भाव न बढ़े जेहेतु आसंता काल लगाण वर्षा होबार संभावना रही है यह दृष्टि रखी स्वास्थ्य विभाग को संपूर्ण रूपे सजग कर विशेषकर आज ठार आसंता 24 तारीख पर्यंत समस्त कर्मचारी मानक छुट्टी को बातिल कराई जो मैंने नियम को उल्लंघन करेंगे से विरुद्ध में दृढ़ कार्यानुष्ठान ग्रहण बात्या जी बीएमसी तरफ जो आज ठारु 24 तारीख पर्यंत सामुद्रिक बात्या आसवर संभावना अच्छी जोटा कि गंजाम को मध्य इफेक्ट पड़ संभावना अच्छी से बीएमसी सबुथर भाई आज सजग अच्छी इंजीनियर सेक्शन हेल्थ डिपार्टमेंट एवं अदर अन्य माने जो डिपार्टमेंट माने जो बात्या समय सहायता जोगे कथा समस्त को लेकिन गोटे मीटिंग होता से मीटिंग दे समस्त को कहगला निज निजर जमती कि इंजीनियर सेक्शन सब इक्विपमेंट सहित गच्छ कटा ठू आरंभ करी सेस पुल एवं सॉरी क्रेन सबू ता सहित हेल्थ डिपार्टमेंट आम जो तीन टा एनजीओ अच्छा प्रत्युष पीएमआर एवं सफे अभियान ये तीन जन जक ये एजेंसी को समस्त को अलर्ट करा गला लगातार भाव कैलास आम सहित अच्छा कैलास जिते बीएमसी मेयर कहते संघमित्रा दल कि समस्त प्रकार प्रस्तुति बैठक चली यार भितर आम देखुचे सरकारी कर्मचारी को आगुआ सजग कले बीएमसी मेयर गोटेपटे दुई तीन दिन तले आम देखीचे राज्य सरकार तरफ एसआरसी तरफ समस्त जिलार जिलापाल चिठी लिखा जाता आ बात्या नहीं जिते बर्तमान स्पष्ट सूचना आईएमडी तरफ मिल सारी आम देखीचे जिते आम कह जो उपकूलवर्ती अंचल रही समुद्र कूड़िया लोक को स्थानातर कर जीरो कैजुआलिटी को अपणा जाए ये गोटे राज्य सरकार तरफ सब आगुआ पदक्षेप नि जाए से सब क्षेत्र को नहीं कौन कहते मेयर देखो नि जेहेतु गोपालपुर रु मात्र 15 किलोमीटर दूर से ब्रह्मपुर सहर रही है और यार जेहेतु उपकूलवर्ती अंचल होश्चित भाव जदि गोपालपुर अभिमुखे जो जीव संभाव्य बात्या तेज निहत यार प्रभाव ब्रह्मपुर सहर तथा यार आखपाख अंचल प्रभाव पड़बार संभावना रही है यहाँ दृष्टि रखी बीएमसी संपूर्ण रूप प्रस्तुत रही बीएमसी जो रही विभिन्न